ବାପରେ କୋଉ କ୍ଲାସରେ ପଢୁଛ? କଲେଜ ଏବେ ଆଇଟିଆଇ। ଆଇଟିଆଇ କ'ଣ ହବ ସେଇଟା? କମ୍ପ୍ୟୁଟର ଉପରେ। ମାନେ କ'ଣ ହବ ମାନେ ମାନେ ଭାବନାରେ କ'ଣ ଅଛି ଯେ ତମେ ଏଇଟା ହବ? ମୋ ଭାବନାରେ ତ ମୁଁ ଇଣ୍ଟରନ୍ୟାସନାଲ ମୋତେ ଟିକେ ଶିଖେଇବ। କେମିତି ଏଇଟା କାହିଁକି କେମିତି ଇଚ୍ଛା ହେଲା ଯେ ତମେ କରାଟି ଶିଖିବ ବୋଲି? କରାଟେ ଶିଖୁଥିଲି ଆଉ ଇଣ୍ଟରନ୍ୟାସନାଲ ଖେଳିଛି। ତ କାରଣ ଯେଉଁ ଆପଣ ଯେଉଁ ଗୀତଟା ସେତେବେଳେ ପଚାରୁଥିଲେ ବର୍ଷାକୁ, ତ ମୁଁ ବହୁତ ଦେଖିଛି ଆମର ପେପରରେ ଟିଭିରେ କି ଝିଅମାନେ ଏତେ ନିର୍ଯାତନା ପାଉଛନ୍ତି ବଗେରା ବଗେରା। ତ ସେଇଥିପାଇଁ ମୁଁ ଶିଖିଲି ଆଉ ତାହାକି ଅନ୍ୟମାନଙ୍କୁ ଶିଖେଇ ପାରିବି କି ସେମିତି ଷ୍ଟ୍ରଙ୍ଗ କରନ୍ତୁ ନାହିଁ ଆଉ ନିଜକୁ ବି ପ୍ରୋଟେକ୍ଟ କରିପାରିବ। ଆଉ ତମ ସହିତ ଯେଉଁମାନେ ଝିଅ ବି ଥିବେ ସପୋଜ ସେ ହଇରାଣରେ ପଡ଼ିଛନ୍ତି, ଯଦି ଫ୍ୟୁଚରରେ ତମ ସହିତ କିଏ ଅନ୍ୟାୟ କରେ ତାହେଲେ ତମେ କ'ଣ କରିବ? ତାକୁ ତା ସାଥିରେ ଫାଇଟ୍ କରିବାର ଅଛି ନା। ଯଦି କିଏ ଆମକୁ ହଇରାଣ କରୁଛି ଆମେ ତାକୁ ବୁଦ୍ଧିରେ ତାକୁ ମାନେ ହଟେଇ ପାରିବା, ନହେଲେ ଯଦି ବଳରେ ଆମକୁ ଇଏ ହେଉଛି ତାହେଲେ ବଳରେ ବି ସରିପାରିବା। ଆଚ୍ଛା ଭାବ ଆଗ ତମ ସାମ୍ନାରେ ଗୋଟେ ଝିଅ ନିର୍ଯାତିତ ହେଉଛି ତାହେଲେ ତମେ କ'ଣ କରିବ? ଚୁପଚାପ ଦେଖିବ ନା କିଛି କହିବ ନା ପରେ କିଛି ଷ୍ଟେପ୍ ନେବ? ନା ନା, ଯେତେବେଳେ ସାମ୍ନାରେ କିଛି ହେଉଛି ତାହେଲେ ଭଏସ୍ ରେସ୍ କରିବ। ଯଦି ସାମ୍ନା ଲୋକ ବେଶୀ ବଳୁଆ ଥିବ? ବଳୁଆ ଥିଲେ ଆମେ ବାପା ମାଆଙ୍କୁ ହେଲ୍ପ ନେବା, ବାପା ମାଆଙ୍କର ନହେଲେ ବାପା ମାଆଙ୍କୁ କହିଲେ ବାପା ମାଆ ପୋଲିସକୁ କହିକି ସାଙ୍ଗକୁ ହେଲ୍ପ କରିବ। ତମେମାନେ ଶୁଣୁଛ ତ? ତମେ ଶୁଣୁଛ ନା କାମରେ ଲଗେଇବ? ଲାଇଫ୍ରେ ସବୁବେଳେ ଫାର୍ଷ୍ଟ ବାହାଦୁର ହବ, ନିଜକୁ କାହାକୁ ଆକା କନ୍ଦେଇବାକୁ ଦେବନି। ହଁ, ତମେ କାନ୍ଦିଲେ ତମକୁ କିଏ ଆକା କନ୍ଦେଇବ? ତମେ ଯଦି ନ କାନ୍ଦିବ ତମକୁ ଦୁନିଆରେ କିଏ ବି କନ୍ଦେଇ ପାରିବେ। ଲାଇଫ୍ ତମର, ତମେ ଜିଇଁବ, ତମକୁ କାହାର ବି ଅଧିକାର ନାହିଁ କାହାକୁ କନ୍ଦେଇବାର। ତ ତମେ ଜଣକୁ ପ୍ରଶ୍ରୟ ଦେଲେ ସେ ଲୋକ ତମକୁ କନ୍ଦେଇବା ଷ୍ଟାର୍ଟ କରିବ। କେତେବେଳେ? ଯେତେବେଳେ ନିଜେ ତମେ କ୍ୟାପାବିଲିଟ ହେଇଥିବ। ନାଇଁ କି ଯଦି ମୁଁ କାପାବିଲିଟି ନଥିବି, କାହା ଅଣ୍ଡରରେ ଥିବି, ନିଜେ କୌଣସି କଥାର ଯୋଗ୍ୟ ଆକା ନଥିବି, ନାଇଁରେ କାହା ଅଣ୍ଡରରେ ମୁଁ ରହିବି? ତାପରେ ସେ ମୋତେ ଯେମିତି ନାଚିବ ମୁଁ ସେମିତି ନାଚିବି? ମୋତେ କହିବାର ମାନେ ହେଉଛି ଏବେ ତମେ ବହୁତ କୁନି କୁନି ଅଛ, ତ ତମେ ପାଠପଢ଼ାରେ ନିଜକୁ ଏମିତି ଗଢ, ଏମିତି ଗୋଟେ ପୋଜିସନରେ ରୁହ କିଏ ତମକୁ କହିବା ପୂର୍ବରୁ ପାଞ୍ଚ ଥର ଭାବିବ। ଯେତେବେଳେ ମଣିଷ ପାଖରେ ପାୱାର ଥାଏ, ପୋଜିସନ ଥାଏ, ସେତେବେଳେ ସାମ୍ନା ଲୋକ ତାକୁ ସାଲ୍ୟୁଟ୍ କରେ। ଯେତେବେଳେ ନିଜ ପାଖରେ କିଛି ନଥାଏ ସିଏ ସାମ୍ନା ଲୋକକୁ ସାଲ୍ୟୁଟ୍ କରେ। ତାହେଲେ ତମେ କୋଉଟା କରିବାକୁ ଚାହୁଁଛ? ସାମ୍ନା ଲୋକ ଆକା ତମକୁ ସାଲ୍ୟୁଟ୍ କରୁ ତ ସେମିତି ହବ ତ? ତମେ କ'ଣ ହବ? ତମେ ମଡେଲର ହବ ପକ୍କା? ସିଏ ଭଲ ଡ୍ୟାନ୍ସ କରେ, ମୁଁ ଜାଣିଥିଲି ସେ ମଡେଲର ହିଁ ହବ। ଏପଟେ ବସ, କ'ଣ ତମ ନାଁ? ପ୍ରିୟଙ୍କା ଚୌଧୁରୀ। ତମେ କ'ଣ କରିବା ଭଲ ପା? ମଡେଲର ହବ ବୋଧେ ମୋତେ ଆକା ଲାଗୁଛି। ସେମିତି ନା? ଯାଉ, ତମେ ହିରୋଇନ୍ ହେଲେ ମୋତେ ଟିକେ ଅଟୋଗ୍ରାଫ୍ ଦେବ, ମୁଁ ଆସିବି ତମ ଘରକୁ। ଦେବ ତ? ହଁ। ଆଚ୍ଛା, ହିରୋଇନ୍ ହେବା ପାଇଁ କ'ଣ ପ୍ରିପେୟାର କରୁଛ? ଡ୍ୟାନ୍ସ ଫ୍ୟାନ୍ସ କରୁଛ? ତମେ କ'ଣ ହବ? ମୋ ଶାଶୁ ଆଚ୍ଛା, ଏପଟେ ବ୍ୟସ୍ତ। ତମେ ଟିଚର ହବ? କ'ଣ ପାଇଁ? ପାଠ ପଢ଼ାଇବାକୁ ପିଲାମାନଙ୍କୁ ଆକା ଭଲ ଲାଗେ, ମୋତେ ତାହେଲେ ତମକୁ ଡରିବାକୁ ପଡ଼ିବ। କ'ଣ ପାଇଁ କହୁନ? ମୁଁ ଗଜମୂର୍ଖ ନା ଗୋବର ଗଣେଶ। ହେଲେ ପକ୍କା ତମେ ମୋତେ ଫାଇଟ୍ ଶିଖେଇ ଦେବ? ହଁ, ନିହାତି ନିହାତି, ପକ୍କା ପକ୍କା। କ'ଣ ପାଇଁ କି ଯେଉଁମାନେ ସେଲ୍ଫ ଡିଫେନ୍ସ ପାଇଁ ତ ଅଲଗା କଥା, ହେଲେ ଯେଉଁଠି ମୁଁ ଆଖିରେ ଯେଉଁଠି ମୁଁ କେତେଆଡ଼େ ବୁଲୁଛି ତମେ ଦେଖୁଥିବ, କେତେ ଲୋକମାନଙ୍କ ପାଖକୁ ଯାଉଛି, ହେଲେ କେଉଁଠି କାହାର ଅସୁବିଧା ଥିଲେ କି କାହାକୁ କିଏ ହଇରାଣ କରୁଥିଲେ, ଦେ ଧନାଧନ। ଏବେ ତମକୁ ବହୁତ ଲୋକ ଆକା ଦେଖୁଛନ୍ତି, ମୋ ଭଳିଆ କେତେ ଝିଅ ବି ଆକା ଦେଖୁଥିବେ। ତମେ ମୁଁ କହୁନି ତମେ ବହୁତ ପୁରା ବ୍ଲାକ୍ ବେଲ୍ଟ ପାଇଯାଇଛ, ବ୍ଲୁ କ'ଣ ରେଡ୍ ବେଲ୍ଟ କ'ଣ ଅଛି, ତମେ କିଛି ତ ଯେତିକି ବି ଶିଖିଛ ଗୋଟେ ନିଜକୁ ସେଭ୍ କରିପାରିବ। ତ ମୋତେ ଆଜି କିଛିଟା ଟିକେ ବି ଆକା ଟିକେ ଡିମ ଦେଖିପାରିବ? ହଁ, ନିହାତି। ଡାର୍ଲିଂ କିଏ ମାଡ଼ ଖାଇବାକୁ ଆସିବ ତମେ? ଆରେ ଇଏ ପୁରା ମାଡ଼ ମହାଦେବ, କ'ଣ କହୁଛ ଭାଇ? ମୋତେ ମାରିବନି, ନା ନା, ଶିଖିକି ଯିବି। ହଁ, ଚାଲ ଏବେ ଗୋଟେ ଭାବ, ତମେ ରାସ୍ତାରେ ଏକା ଯାଉଛ, ତମକୁ ଟୋକାଡ଼େ
ଧକ୍କା ମାରିଦେଇଛି ତାକୁ କେମିତି ପକ୍କା ମାନେ ଗୋଟେ ସେ ମିଳିବ ତାକୁ ଗୋଟେ ସବକଟେ ଧର ଆମେ ରାସ୍ତାରେ ଯାଉଛେ ସଡନଲି ତମେ ସେଇଟା ସଡନଲି କିଏ ଯାଇକି ଏମିତି ପିଟେଇକି ପଳେଇ ଯାଉଛି ତ ଏଇ ପର୍ଯ୍ୟନ୍ତ ଆମେ କ'ଣ କରିପାରିବା ଓକେ ତ ତମେ ସେମିତି ଆସ ସେପଟୁ ଜଷ୍ଟ ଏମିତି ବୁଲିଯିବା ଆଉ ଥରେ ଆସ ବାପରେ ପୁରା ଆଟେନସନ ରଖିଛୁ ଏଇଠି ତାର ତ ଅବସ୍ଥା ଢିଲା ହେଇଗଲ ଗନ ଯୋଉ ଏଇ ଯୋଉ କୋହଳିଟା ମାଡ଼ ହେଉଛି ତାର ଏଇଠି ନହେଲେ ଏଇଠି ତ ମାଡ଼ ହେଲେ ସେ ପୁରା ଏମିତି ହେଇଯିବ ଓକେ ଝଟକା ଟିକେ ଜୋରସେ ଲାଗିବା ଦରକାର ନା ଆସ ଏଇଟା ଓ କିଛି ନାଇଁ ବାସ ଆମେ ଖରାପ ହେଇଯିବ ପୁରା ଖରାପ ହେଇଯିବ ଆଉ ତାପରେ ସିଏ ଆସିକି ଆପଣଙ୍କୁ ଅଣ୍ଡର ବି ହକ୍ କରିଦେବ ତ ଆପଣ କ'ଣ କରିବେ ଆସିକି ହକ୍ କର ଜଣେ ଯଦି ଆମକୁ ହକ୍ କରୁଛି ତାକୁ ଆମେ ତଳେ ପକେଇକି ଆଲୋ ହକ୍ କଲେ ପୁରା ଭଲ ଧରିଦେଲା ମୁଁ ଛାଡ଼ିବି ଆରେ ମୋତେ ଛାଡ଼େ ଏମିତି କ୍ଲାସ୍ କହିଲେ ତ ସେ ଛାଡ଼ିବନି ତ ଆମକୁ ଏମିତି ପୁଶ୍ କରିକି ବଡ ବାହାର ପଟ ବାହାର କରିକି ଏମିତି କରିକି ତଣ୍ଟିଟା ସିଧା ମାରିଦେବା ତାପରେ ଦୌଡ଼ିବା ଆଚ୍ଛା ଜାନ ତମେ ତ ଗୋଟେ ଝିଅକୁ ଏମିତି ମାରିଲେ ତମର ସମାସ୍କନ୍ଦ ଯିଏ ଭାବ ଗୋଟେ ହଟା କଟା ପୁରା ରାକ୍ଷସ ଭଳିଆ ଟକଡ଼ା ହେଇଥିବ ତାହେଲେ ତାଙ୍କୁ ବି ମାରିପାରିବ ହଁ ନିହାତି କୌଶଳ ସେ ଝିଅ ପିଲା ହାତରୁ କେବେ ମାଡ ଖାଇନି ଡାଇରେକ୍ଟ ବକ୍ସର ହାତରୁ ମାଡ ଖାଇବ ଟିକେ ବାଗେଇକି ସାଉଁଳେଇକି ଦବ ଆରେ ଏଡେ ଗୁଡା ଟୋକାଟା ହେଇଛୁ ବିବାହ କରିନୁ ଛାତିରେ କଣ ହେଲାନି ବାହାରି ତାହେଲେ ଆଉ କିଛି ହଉନି ଛାତିରେ ତାହେଲେ ତ ପ୍ରବଳ ହେଇଥିବ ଆଉ କିଣ ବାସନ ମାଜିବ ଯୋଉ ଅଣ୍ଡା ରୋଷେଇ କରିବ ସେ ଅଣ୍ଡା ତାକୁ କୋଉ ମାଇକିନା ବାଡ଼େଇବ ତାହେଲେ ଏଠି ଶିଖି ଯାଇଥାଉ ଗୋଟେ ଟ୍ରାଲ ବେଶ ଆସ ସେଇଟା ନା ଲୋ ଧନ କିଏ ମାରିବ ମଙ୍ଗଳ ମା ପାଖରେ ନା ବଳି ପଡିବ ତମେ ଚାଲ ଏବେ କର ତମେ ବି ତାଙ୍କ ପାଖରେ ଏ ବାବ ଦୁଇ ଜଣ କେମିତି ମାରିବ ହଁ ତ ମତେ ଆମେ ସଡନଲି କିଏ ବି ଆସିକି ଆମକୁ ଧରିପାରିବେନି ନା ଫାଷ୍ଟ ଆସିକି ଠିଆ ହେବେ ତ ମୁଁ ଆମେ ଯେତେବେଳେ ଯୁଆଡ଼େ ବି ଯାଉଛେ ଆମେ ଫିଲିଙ୍ଗସ୍ କରିପାରୁଛେ କି ଫିଲ୍ କରିପାରୁଛେ କି ଆମକୁ ଖରାପ ନଜର ଦେଖୁଛେ କି ଭଲ ନଜର ଦେଖୁଛେ ତ ଆମେ ଯେତେବେଳେ ଯାଉଛେ କି ଆମକୁ ହାତ ଧରିବା ପୋଜିସନରେ ଅଛନ୍ତି କି ଦୁଇ ଜଣ ଯାକ କେମିତି ଧରିବେ ଧର ଧର
ତମେ ଏକା ଯେମିତି ନା ସେମିତିଆ ସବୁ ଝିଅ ହବା ଦରକାର, ମୁଁ ବି ସେମିତି ହବା ଦରକାର। ଭାବ ପାଞ୍ଚ ଜଣ ତମେ ଛିଡ଼ା ହେଇଛ, ଏବେ ମୁଁ ନିଜକୁ କେମିତି ରକ୍ଷା କରିବି? ହଁ, ପାଞ୍ଚ ଜଣ ତ ଏବେ ସମସ୍ତେ ଛିଡ଼ା ହେଇଛ, ଏବେ ମୋ ଆଡ଼କୁ ଆସିବ ନିହାତି, ହେଲା? ମତେ ସମସ୍ତେ ଆଟାକ୍ କରିବ, ମୁଁ ନିଜକୁ କେମିତି ପ୍ରୋଟେକ୍ଟ କରିବି ସେଟା କହିବି, ହେଲା? ଝିଅ ମୋ ସହିତ ଡାନ୍ସ କରିବ ଆଉ ସମସ୍ତେ ମ୍ୟୁଜିକ୍ ଚେୟାର ଖେଳିବେ। ଓକେ, ତାହେଲେ ଗୋଟେ ଜୋରେ କାଳି ହେଇଯାଉ। ଚାଲ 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 ଚାଲ। ଆରେ ସାଙ୍ଗମାନେ, ତମେ ଏଇଠି ବସିଛ ମ୍ୟୁଜିକ୍ ଚେୟାର ଖେଳିବାକୁ? ଆଉ ଡେରି କାହିଁକି? ମୋ ସହିତ କିଏ ଡାନ୍ସ କରିବ ହାତ ଟେକିଲ? ଆଗ ପଛ ପଛେ ଦୌଡ଼ନି, ସେମ୍ରେ ଦୌଡ଼। ଭାରି ବଢିଆ।
ଛଡ଼ା ବୋତଲ ଖୋଲିଲେ ବେବି ସାଉଣ୍ଡ ହୁଏ ଯେମିତି ତୋରି ପାଇଁ ମନ ଭିତର ହଉଛି ଖାଲି ସେମିତି ଆଲୋ ଚହଟ ଚିକଣ ଛରି ଟିକେ ଲମ୍ବେଇ ଦେ ଲଭ ଷ୍ଟୋରି ତୋ ସାଥେ ଘଟିବ ରୋମାଣ୍ଟିକ ସିଣ୍ଟାରେ ସିଣ୍ଟା ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା ଆଗରେ ମୁଁ ଜବାବ ଦେବି ଆକୁ ଆଜି ନେଇକି ଘରକୁ ମୁଁ ଯିବି କୁଆଡେ ଯୁଆଡେ ନବ ଯୁଆଡେ ନବ ନା ତା ମାନେ ଗୁଲୁଗୁଲୁ କହିଦିଅ ପ୍ରିୟ ତମା ତମେ କ'ଣ ମତେ ଭଲ ପାଉଛ ନା ବିଷ ଦେଇଦିଅ ମୁଁ ଖାଇଦେଇ ମରିଯାଏ ଏଡ଼େ ସୁନ୍ଦର ଝିଅ ମତେ ପ୍ରେମ କରୁଛି ଆଉ ତମେ କ'ଣ ମୋର ସିଏ ହବ ହଁ ଆରେ ମୋ ସିଏ କ'ଣ ମୋତେ ନାଚ କରିବ ଆରେ ସିଏଟା ପୁରା କହିବ ନା ହଁ ତାପରେ ଟିକେ ମତେ ଟିକେ ପ୍ରପୋଜ୍ କରୁନ ଚାଲ କେବେ ବାହା ହେଇଯିବା କେବେ ବାହାବା ଓ ଶୁଣ ତମେ ଗୋରି ହେଲେ ବି ତମେ ମତେ ଟିକେ ଟେକିଲନି ମତେ ଟେକିଲ ଆଚ୍ଛା ମୁଁ ତମକୁ ଟେକିଲ ପକେଇବିନି ପ୍ରମିସ୍ ପ୍ରେମ କରୁଛି ପକେଇବିନି ଲୋ ଏଇଟିକା ନାଇଁ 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 ନା ସତ ପକେଇବି ତମେ ଭରସା ପାଇଲ ତ କିନ୍ତୁ ମୁଁ ଟେକୁଥିବା ଝିଅକୁ ଭଲ ପାଇବିନି ମୁଁ ଟେକୁଥିବା ପୁଅକୁ ଭଲ ପାଇବି ଛାଡ଼ କିନ୍ତୁ ତମେ ମୋର ଫାଷ୍ଟ ଲଭ୍ କିନ୍ତୁ ତମେ ମତେ ଭଲ ପାଉଛ ଯିଏ ମଣିଷକୁ ଭଲ ପାଏ ତାକୁ ବାହା ହେବା କଥା ମୁଁ ତାଙ୍କୁ ଭଲ ପାଇଲେ କ'ଣ ହବ ପ୍ରିୟା ମୋର ବେଇମାନି କରିଦେଲେ
ना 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 केवल मु तमर ना इस कोनी लडके एट तो रोमांटिक सॉन्ग टा पडिबा टाना ना ना ओके आज का समस्त को सहित एते मस्ती करी बड मजा आसला तमन को आसला कि नहीं जाई फुलायो जाई फुला चुई चुई माने बहुत मंदुक आका करथिले तांको टिके इच्छा थिला मो सहित टिके मजा करबे चुई माने एडी पळेस अढै सिकिया बट करा इंद्र नैन हेले सुंदर दिस चा झुंडिया पिंदी न हेले झुंडिके पडो चा सिंदर नैन हेले सुंदर दिस चा झुंडिया पिंदी न हेले झुंडिके पडो चा तमे सब अंगलर बाडिया चारिले हम अड़ुआ कद हम खंडी ओड़िया हाय हिल पिंधि दिल मोरा हले दो चा दसाबो ब्यूटीफुल तमे बाहे जना बड़ुआ छा Darlo morro